ଗୋଟେ ସିଂହ ଥିଲା। ଥରେ ସେ ନିଜର ଖାଦ୍ୟ ସଂଗ୍ରହ ପାଇଁ କୌଣସି ପଶୁ ଶିକାର କରିବାକୁ ବାହାରିଥାଏ। ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଲା, କିନ୍ତୁ ସିଂହଟି ଖାଇବା ପାଇଁ କୌଣସି ପଶୁକୁ ପାଇଲା ନାହିଁ। ସିଂହ ଭାବିଲା, ମୋତେ ଆଜି ଉପାସ ରହିବାକୁ ପଡ଼ିବ। ହଉ, ମୁଁ ବା ଆଉ କ'ଣ କରିପାରିବି? ଏକଥା ଭାବି ଭାବି ସିଂହଟି ଯେତେବେଳେ ନିଜ ଗୁମ୍ଫାକୁ ଫେରି ଆସୁଥିଲା, ସେ ଆଉ ଗୋଟେ ଗୁମ୍ଫା ଦେଖିଲା। ଭାବିଲା, ଯାଇ ଦେଖେ, ଏ ଗୁମ୍ଫା ଭିତରେ ଯଦି କୌଣସି ପଶୁ ମିଳିଯାଏ ତେବେ ତାକୁ ଖାଇବି। କିନ୍ତୁ ସେଇ ଗୁମ୍ଫା ଭିତରେ କେହି ନଥିଲେ। ସିଂହ ଦୀର୍ଘ ନିଶ୍ୱାସ ଛାଡ଼ି ଗୋଟେ ବିଷୟ ଚିନ୍ତା କଲା। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏ ଗୁମ୍ଫାରେ ଯିଏ ରହୁଥିବ, ସେ ନିଶ୍ଚୟ ସନ୍ଧ୍ୟା ଆଗରୁ ଏଠାକୁ ଫେରି ଆସିବ। ମୁଁ ଏଇ ଗୁମ୍ଫା ଭିତରେ ଲୁଚି ରହିବି, ତାହେଲେ ବିନା ଅସୁବିଧାରେ ମୁଁ ଖାଇବା ପାଇଁ ଗୋଟେ ପଶୁ ପାଇଯିବି। ସେଥିରେ ମୋ ଭୋକ ମେଣ୍ଟିଯିବ। ଏଇଆ ଭାବି ସିଂହ ଗୁମ୍ଫାରେ ଲୁଚି ରହିଲା ଆଉ ସେହି ଗୁମ୍ଫାକୁ କୌଣସି ପଶୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଗୁମ୍ଫାରେ ରହୁଥିଲା ଗୋଟେ ଚତୁର ଗଧିଆ। ସେ ଯେତେବେଳେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା, କାହାର ନିଶ୍ୱାସ ଶୁଣିବାକୁ ପାଇଲା ଆଉ ଜନ୍ତୁର ଗନ୍ଧ ତା ନାକରେ ବାଜିଲା। ଗଧିଆଟି ମଧ୍ୟ ମାଟିରେ କାହାର ପାଦ ଚିହ୍ନ ପଡ଼ିଥିବାର ଦେଖିଲା। ପାଦ ଚିହ୍ନ ଦେଖି ଗଧିଆ ଜାଣିପାରିଲା, ଆରେ, ଇଏ ତ ସିଂହର ପାଦ ଚିହ୍ନ। ପାଦ ଚିହ୍ନ ଗୁଡ଼ିକ ଗୁମ୍ଫା ଭିତରକୁ ପଡ଼ିଛି, କିନ୍ତୁ ଗୁମ୍ଫା ଭିତରୁ ବାହାରକୁ ଆସିଥିବାର ପାଦ ଚିହ୍ନ ତ ନାହିଁ। ତା ମାନେ ସିଂହ ଗୁମ୍ଫା ଭିତରେ ଅଛି, ମତେ ଖାଇବ ବୋଲି ଜଗି ରହି ଅପେକ୍ଷା କରିଛି। ଗଧିଆ ଗୋଟେ ଉପାୟ ଚିନ୍ତା କଲା। ସେ ବଡ଼ ପାଟିରେ କହିଲା, "ହେ ଗୁମ୍ଫା, ହେ ଗୁମ୍ଫା!" ଏତିକି କହିବା ପରେ ସେ କିଛି ସମୟ ନୀରବ ହେଇଗଲା। ତାପରେ ପୁଣି ପାଟି କରି କହିଲା, "ହେ ଗୁମ୍ଫା, ହେ ଗୁମ୍ଫା, ତମେ ଆଜି କାହିଁକି କିଛି କଥା କହୁନ? ସବୁଦିନ ତ ମତେ ସ୍ୱାଗତ କରି କୁହ, 'ହେ ସାଙ୍ଗ, ଆସ, ମୁଁ ତୁମକୁ ଅପେକ୍ଷା କରିଛି।' ଆଜି କାହିଁକି କିଛି କହୁନ?" ଏକଥା ଶୁଣି ସିଂହ ଭାବିଲା, ଗୁମ୍ଫା ବୋଧେ ଏଇଆ କହି ଗଧିଆକୁ ସବୁଦିନ ସ୍ୱାଗତ କରେ, କିନ୍ତୁ ମୋ ଭୟରେ ଆଜି କିଛି କହୁନି। ମୁଁ ତାହେଲେ ଗୁମ୍ଫା ତରଫରୁ ସେମିତି କହିବି। ଗଧିଆ ଆଉ ଥରେ ଡାକିଲା, "ହେ ଗୁମ୍ଫା, ହେ ଗୁମ୍ଫା!" ସିଂହ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, "ସ୍ୱାଗତ ବନ୍ଧୁ, ସ୍ୱାଗତ। ତମେ କେମିତି ଅଛ?" ସିଂହର ପାଟି ତ ବଡ଼, ତେଣୁ ଗୁମ୍ଫା ଭିତରୁ ତା କଥାର ପ୍ରତିଧ୍ୱନି ଶୁଣାଗଲା। ଜଙ୍ଗଲର ସମସ୍ତ ପଶୁ ଏ ଶବ୍ଦ ଶୁଣି ଚମକି ପଡ଼ିଲେ। ସିଂହ ଭାବିଲା, ଏଥର ନିଶ୍ଚୟ ଗଧିଆ ଗୁମ୍ଫା ଭିତରକୁ ଆସିବ। କିନ୍ତୁ ଗଧିଆ କହିଲା, "ଆରେ ବୋକା ସିଂହ, ଗୁମ୍ଫା କ'ଣ କେବେ କଥା କହେ?" ଏଇ କଥା କହି ଗଧିଆ ଦୌଡ଼ି ପଳେଇଲା। ଗୁମ୍ଫା ଭିତରେ ଥାଇ ସିଂହ ଦେଖୁଥାଏ, ଗଧିଆ ଦୌଡ଼ି ପଳଉଛି। ସିଂହ ଜାଣିପାରିଲା, ଗଧିଆଟି ତାକୁ ବୋକା ବନେଇ ଦେଇଛି। ଥରେ ଦୁଇ ଜଣ ସାଙ୍ଗ ପାଠପଢ଼ା ସାରି ଜଙ୍ଗଲ ବାଟ ଦେଇ ଗାଁକୁ ଫେରୁଥାନ୍ତି। କିଛି ବାଟ ଗଲା ପରେ ଘଞ୍ଚ ଜଙ୍ଗଲ ପଡ଼ିଲା। ଜଣେ ଆଉ ଜଣଙ୍କର ହାତ ଧରାଧରି ହେଇ ଚାଲିଲେ। ଦୁଇ ଜଣଙ୍କ ମନରେ ପ୍ରବଳ ଭୟ ଆସୁଥାଏ। ଏଇ ଖରାଦିନେ ସଞ୍ଜ ହେଲେ ମହୁଲ ଫୁଲ ଖାଇବାକୁ ଭାଲୁ ବାହାରେ ବୋଲି ସେ ଦୁଇ ଜଣ ଗାଁ ଲୋକଙ୍କଠୁ ଶୁଣିଥିଲେ। ସଞ୍ଜ ଗଡ଼ିବା ସହିତ ଦୁହିଁଙ୍କ ଭିତରେ ଭୟ ବି ବଢ଼ୁଥାଏ। ଜଣେ ଆଉ ଜଣଙ୍କୁ କଥା ଦେଲେ ଯେ ଯଦି କେହି ପଶୁଜନ୍ତୁ ସାମ୍ନାକୁ ଆସିବେ, ସେମାନେ ମିଳିମିଶି ସେ ପଶୁକୁ ସାମ୍ନା କରିବେ। ବିପଦ ବେଳେ କେହି କାହାକୁ ଛାଡ଼ିକି କୁଆଡ଼େ ଯିବେନି। ଏମିତି କଥା ହେଇ କିଛି ବାଟ ଯାଇଛନ୍ତି, ସାମ୍ନାରୁ ବୁଦା ଉହାଡ଼ରୁ କଳା ମଚମଚ ଏକ ବିରାଟ ଭାଲୁ ବାହାରି ଆସିଲା। ଦୁଇ ସାଙ୍ଗଙ୍କର ହାଲୁକ ଶୁଖିଗଲା। ପ୍ରଥମ ସାଙ୍ଗ ଚଟାପଟ ପାଖରେ ଥିବା ଗୋଟେ ଗଛକୁ ଚଢ଼ିଗଲା। ଦ୍ୱିତୀୟ ସାଙ୍ଗକୁ କିଛି ବୁଦ୍ଧିବାଟ ଦିଶିଲାନି, କାରଣ ସେ ଗଛ ଚଢ଼ା ଜାଣିନି। ସେ କ'ଣ କରିବ, ଏ କଥା ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଚଟାପଟ ସେଇ ଗଛ ତଳେ ଶୋଇପଡ଼ିଲା। ଭାଲୁ ଆସି ଗଛ ମୂଳେ ପହଞ୍ଚିଲା। ଉପରକୁ ତଳକୁ ଚାହିଁଲା। ତଳେ ଶୋଇଥିବା ପିଲାଟିକୁ ଭାଲୁ ମୁଣ୍ଡରୁ ପାଦ ଯାଏ ଶୁଙ୍ଘିବାକୁ ଲାଗିଲା। ପିଲାଟି ଜାଣି ଜାଣି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଲା, କାରଣ ସେ ଶୁଣିଥିଲା, ମରିଯାଇଥିବା ଜୀବକୁ ଭାଲୁ ଜମାରୁ ଛୁଏଁ ନାହିଁ। ଭାଲୁ କିଛି ସମୟ ଏପଟୁ ସେପଟ ଯାଏ ଶୁଙ୍ଘିଲା, ଚାରିପଟରେ ବୁଲିଲା, ତାପରେ ସେଠୁ ଚାଲିଗଲା। ଭାଲୁ ଚାଲିଯିବା ମାତ୍ରେ ପ୍ରଥମ ସାଙ୍ଗଟି ତରବର ହେଇ ଗଛ ତଳକୁ ଓହ୍ଲେଇ ଆସିଲା। ଦ୍ୱିତୀୟ ସାଙ୍ଗଟି ଝାଡ଼ିଝୁଡ଼ି ହେଇ ଠିଆ ହେଇଗଲା। ପ୍ରଥମ ସାଙ୍ଗ ଯିଏ ଗଛରେ ଚଢ଼ି ଯାଇଥିଲା, ସେ ଦ୍ୱିତୀୟ ସାଙ୍ଗକୁ ପଚାରିଲା, "ସାଙ୍ଗ, ଭାଲୁ ଚୁପଚାପ ତୋ କାନ ପାଖରେ କ'ଣ କହୁଥିଲା କି?" ଦ୍ୱିତୀୟ ସାଙ୍ଗ କହିଲା, "ଭାଲୁ ମତେ କହିଲା, ବିପଦ ବେଳେ ଯିଏ ଛାଡ଼ି ପଳାଏ ସେ ସାଙ୍ଗ ନୁହଁ, ଶତ୍ରୁ। ତାଠୁ ସବୁବେଳେ ଦୂରେଇ ରହିବୁ।" ଏତିକି କହି ଦ୍ୱିତୀୟ ସାଙ୍ଗ ଆଗକୁ ଆଗକୁ ଚାଲିଲା।